ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଯାହାକି ଗଭର୍ଣ୍ଣମେଣ୍ଟ ଓଡ଼ିଶା ରହୁଛି, ଏଠି ବହୁତ ଭଲ ପଦବୀ ରହିଛି। ତ ବନ୍ଧୁ କେମିତି ଆପ୍ଲାଏ କରିବି, ଡିଟେଲ୍ସ କ'ଣ ରହିବ ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ଉଇଥ୍ ରଜତରେ। ଦେଖ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ ଏଠି ରହିଛି ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଅଫିସ୍ ଅଫ୍ ଦ ଏଜୁକେଟିଭ୍ ଇଞ୍ଜିନିୟର, ମାଇନର ଇରିଗେସନ୍ ଡିଭିଜନ୍, ଖରିଅର, ନୂଆପଡ଼ା। ଏଠି ଟେଲିଫୋନ୍ ନମ୍ବର ଦେଇଛି, ଇମେଲ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି। ଏଠି ଆଡ଼ଭର୍ଟାଇଜମେଣ୍ଟ ଅଛି ଆପଣଙ୍କର ଏଜୁକେଟିଭ୍ ଇଞ୍ଜିନିୟର। ଏଠି ଆପଣଙ୍କର ପାଖାପାଖି ଚାରି ପ୍ରକାର ପଦବୀ ଅଛି, ବହୁତ କମ୍ ପଦବୀ ଅଛି, ଫିର୍ ବି ଯାହା ବି ଚାରିଟା ପ୍ରକାର ପଦବୀ ଅଛି, ଏଗ୍ରିକଲଚର ଏକ୍ସପର୍ଟ, ଭେଟନାରୀ ଏକ୍ସପର୍ଟ, ସୋସିଆଲ ଏକ୍ସପର୍ଟ, ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ଏସବୁ ଆପଣଙ୍କ ନୂଆପଡ଼ାରେ ହିଁ ପୋଷ୍ଟିଂ କରାଯିବ। ଏକ୍ସପିରିଏନ୍ସ ଆପଣଙ୍କ ନିଲ୍ ଅଛି ଗୋଟେ ତିନୋଟି ପଦବୀ ପାଇଁ, ଏବଂ ଗୋଟେ ପଦବୀ ପାଇଁ ସୋସିଆଲ ଏକ୍ସପର୍ଟ ପାଇଁ ଆପଣଙ୍କ 3 ବର୍ଷ ଏକ୍ସପିରିଏନ୍ସ ମାଗିଛି। ସବୁ ଗୋଟେ ଗୋଟେ ପଦବୀ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଫାର୍ଷ୍ଟ ଏଗ୍ରିକଲଚର ଏକ୍ସପର୍ଟ ପାଇଁ ଆପଣ ରହୁଛି BSc ଇନ୍ ଏଗ୍ରିକଲଚର ବା BTech ଦରକାର। ଆପଣ ଫିକ୍ସ ସାଲାରୀ ରହୁଛି 25,000 ପର୍ ମନ୍ଥ। ଯେଉଁମାନେ ଭେଟନାରୀ ହେବେ ସେମାନଙ୍କ ପାଇଁ ମଧ୍ୟ ରହିଛି ଡିଗ୍ରୀ ବା ଡିପ୍ଲୋମା ଇନ୍ ଭେଟନାରୀ ସାଇନ୍ସ। ଏବଂ ସୋସିଆଲ ଏକ୍ସପର୍ଟ ପାଇଁ ଆପଣ କହୁଛି MSW ବା MA ଇନ୍ ସୋସିଓଲୋଜି ବା MBA ଇନ୍ ରୁରାଲ ଡେଭଲପମେଣ୍ଟ। ଏଠି ଫିକ୍ସ ସାଲାରୀ କହୁଛି 20,000। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ରହିଛି ଆପଣଙ୍କର ଗୋଟେ ପଦବୀ, BSc କେବଳ ଦରକାର, ଏବଂ ଫିକ୍ସ ଆପଣ ହେଉଛି 15,000 ସାଲାରୀ। ଏଲିଜିବଲ କ୍ୟାଣ୍ଡିଡେଟ୍ ଆପଣଙ୍କ ଆପ୍ଲାଏ କରିପାରିବେ, ସେଲ୍ଫ ଆଟାଚ୍ କପି ଯାହା ବି ଅଛି, ଆପଣ ଆପ୍ଲିକେସନ୍ ଫର୍ମ ସହ ଡକ୍ୟୁମେଣ୍ଟ ଯାହା ବି ଅଛି ସବୁ ଆଟାଚ୍ କରିବେ। ଆଟାଚ୍ କରି ଆପଣଙ୍କର ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଅଫିସ୍ ଅଫ୍ ଦ ଏଜୁକେଟିଭ୍ ଇଞ୍ଜିନିୟର, ମାଇନର ଇରିଗେସନ୍ ଡିଭିଜନ୍, ଖରିଅର, ନୂଆପଡ଼ା, ଓଡ଼ିଶା 7661 07 ଏହି ଆଡ୍ରେସ୍ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ଅଫିସିଆଲ ୱେବସାଇଟ୍ www.odisha.gov.in ଏହି ସାଇଟ୍ରେ ଆପଣ ଟୋଟାଲ ଡିଟେଲ୍ସ ସବୁ ଦେଖିପାରିବେ। ଏଇଟା ଆପଣଙ୍କର ଟେମ୍ପରାରୀ ବେସିସ୍ ରହିଛି, ସବଜେକ୍ଟ ଟୁ ରେନୁଆଲ, ଆପଣ ରେନୁଆଲ ମଧ୍ୟ ହୋଇପାରିବ ଏଠି ଟେମ୍ପରାରୀ ହେଲେ ମଧ୍ୟ। ଲାଷ୍ଟ ଡେଟ୍ କହୁଛି ଆପଣଙ୍କର 15/10/2019 15/10/2019 ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର, ତା ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ। ବାକି ମୁଁ ତ ସବୁ ଆପଣଙ୍କୁ କହିଦେଲି, ସେ ଯାହା ଯାହା ରହିଲା ସବୁ ଡେସ୍କ୍ରିପ୍ସନ୍ କ'ଣ କ'ଣ କାମ ରହିବ ସବୁ ଇଲିଜିବିଲିଟି ଆପଣ ସବୁ କହିଦେଲି। ବାକି ଏଠି ତ ଗୋଟେ ପୋଷ୍ଟ ପାଇଁ କେବଳ ଏକ୍ସପିରିଏନ୍ସ ମାଗିଛି, ଆଉ ସବୁ ପୋଷ୍ଟ ପାଇଁ ଫ୍ରେଶର୍ ପିଲା ଆପ୍ଲାଏ କରିପାରିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଏହି ଫର୍ମ ଫିଲ୍ଅପ୍ କରି ସବୁ ଡକ୍ୟୁମେଣ୍ଟ ଆଟାଚ୍ କରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ବାଇ ପୋଷ୍ଟାଲ ମାଧ୍ୟମରେ। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ।